ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ନିଜ ସ୍କିନ୍ ଟୋନ୍କୁ ଲାଇଟେନ୍, ବ୍ରାଇଟେନ୍ କିମ୍ବା ଗୋରା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଯେଉଁ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ମାତ୍ର 6 ମାସ ୟୁଜ୍ କଲା ପରେ, ଆପଣ ୟୁଜ୍ କରୁ କରୁ ଜାଣିପାରିବେନି କେମିତି 6 ମାସ ବିତିଯିବ ଏବଂ ଆପଣଙ୍କ ସ୍କିନ୍ ଟୋନ୍ ଲାଇଟ୍ ହେଇଯାଇଥିବ, ଆପଣ ଗୋରା ହେଇଯାଇଥିବେ। ଗୋରା ହେବା ବହୁତ ଜଣଙ୍କର ସ୍ୱପ୍ନ ଥାଏ। ଆମର ଜେନେଟିକ୍ କାରଣ କିମ୍ବା ଆମର ଯେଉଁ ପଲ୍ୟୁସନ୍ ପାଇଁ ଆମର କମ୍ପ୍ଲେକ୍ସନ୍ ଡାର୍କ ହେଇଯାଇଥାଏ। ଆମେ ଯେଉଁ କମ୍ପ୍ଲେକ୍ସନ୍ ପୁରା ଡାର୍କକୁ ପୁରା ହ୍ୱାଇଟ୍ରେ କନଭର୍ଟ କରିପାରିବାନି, କିନ୍ତୁ କିଛିଟା ସେଡ଼୍ ଆମେ ଲାଇଟେନ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେମିଡ଼ିଟି। ଏହି ରେମିଡ଼ିକୁ ୟୁଜ୍ କରି ଆପଣ ନିଜ ସ୍କିନ୍ ଟୋନ୍କୁ ଲାଇଟେନ୍ କରିପାରିବେ। ଆଜିର ରେମେଡ଼ି ପାଇଁ ଯେଉଁ ଇଫେକ୍ଟିଭ୍ ଇନଗ୍ରେଡ଼ିଏଣ୍ଟ ହେଉଛି କୋକୋନଟ୍ ଅଏଲ୍। ଆଜ୍ଞା ହଁ, ଭାର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ନହେଲେ ପାରାସୁଟ୍ କିମ୍ବା କୌଣସି ବି ବ୍ରାଣ୍ଡର କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ ଏବଂ ୱାଇଲ୍ଡ ଟର୍ମରିକ୍, ଜଙ୍ଗଲୀ ହଳଦୀ ୟୁଜ୍ କରନ୍ତୁ। ୱାଇଲ୍ଡ ଟର୍ମରିକ୍ କିଚେନ୍ ହଳଦୀଠୁ ଭଲ ହେଇଥାଏ। ଆପଣ ଗୋଟେ ବାଉଲରେ କିଛି ନଡ଼ିଆ ତେଲକୁ ନିଅନ୍ତୁ। ସେଥିରେ 2 ଚାମଚ କିମ୍ବା ଆପଣଙ୍କ ବଡ଼ି ହିସାବରେ ଯେତିକି ହଳଦୀ ଦରକାର, ଆପଣ ସେଇ ହିସାବରେ ହଳଦୀ ନିଅନ୍ତୁ। ମୋତେ ପୁରା ବଡ଼ି ପାଇଁ ଆପ୍ରକ୍ସ 5 ଚାମଚ ହଳଦୀରେ ହେଇଯିବ। ପତଳା ବି ତିଆରି କରିପାରନ୍ତି ଏଇ ପେଷ୍ଟ କିମ୍ବା ଆପଣ ଟିକେ ବହଳିଆ ମଧ୍ୟ ଏ ପେଷ୍ଟକୁ ତିଆରି କରିପାରନ୍ତି। ଆପଣ ଏଇ ପେଷ୍ଟ ବନିଲା ପରେ 5 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ଏବେ ଏହି ପେଷ୍ଟକୁ ନିଜ ଫେସ୍ରେ ଏବଂ ପୁରା ବଡ଼ିରେ ଲଗାନ୍ତୁ। ଭଲ ଭାବରେ ଲଗେଇକି ଆପଣ ୟାକୁ ଅଧଘଣ୍ଟେ ଛାଡ଼ିକି ଛାଡ଼ି ଦିଅନ୍ତୁ। ବାଥରୁମ୍ରେ ହିଁ ଛିଡ଼ା ହେଇଥାନ୍ତୁ ସେମିତି ଲଗେଇକିନା। ଅଧଘଣ୍ଟା ହେଇଗଲା ପରେ ଆପଣ ଭଲ ଭାବରେ ସାୱାର୍ ନେଇକି ଭଲ ଭାବରେ ଧୋଇ ହୁଅନ୍ତୁ। ସାବୁନ ଲଗେଇବେନି ୟା ପରେ। ସାବୁନ ଲଗେଇଲା ପରେ ହିଁ ଆପଣ ଏ ପେଷ୍ଟକୁ ୟୁଜ୍ କରିବେ। ଗାଧେଇ ସାରିଲା ପରେ ଆପଣମାନଙ୍କୁ ବଡ଼ି ଲୋସନ୍ର ଜରୁରତ ପଡ଼ିବନି, କାହିଁକି ନା ଆମେ ସେଥିରେ କୋକୋନଟ୍ ଅଏଲ୍ ୟୁଜ୍ କରିଥିଲେ। ତ ଆପଣଙ୍କ ସ୍କିନ୍ ମଧ୍ୟ ମଇଶ୍ଚରାଇଜ୍ ହେଇଯିବ। ଏହା ସାଥିରେ ଆପଣଙ୍କ ସ୍କିନ୍ ଲାଇଟେନ୍, ବ୍ରାଇଟେନ୍ ଏବଂ ଆପଣଙ୍କ କମ୍ପ୍ଲେକ୍ସନ୍ ୱାନ୍ ସେଡ଼୍ ଗୋରା ମଧ୍ୟ ହେଇଯିବ। ଆପଣ ଏହି ରେମିଡ଼ିକୁ କଣ୍ଟିନ୍ୟୁ 6 ମନ୍ଥ ୟୁଜ୍ କଲା ପରେ ମୋ ଏହି ଭିଡ଼ିଓ ତଳେ କମେଣ୍ଟ କରିପାରିବେ ଆପଣଙ୍କୁ କେତେଟା ଇଫେକ୍ଟ ହେଇଛି ଏଇ ରେମିଡ଼ିଟା। ଆପଣ ନିଶ୍ଚୟ ଭାବରେ ଖୁସି ହେବେ। ଏଇ ରେମିଡ଼ିକୁ ୟୁଜ୍ କଲା ପରେ ଆପଣ ନିଜେ ନିଜ ସ୍କିନ୍ରେ ଡିଫରେନ୍ସ ଦେଖିପାରିବେ ମାତ୍ର 6 ମାସରେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନ୍ରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।